ଦେଖ, ମୁଁ ଆଜି ଗୋଟେ କଥାଟିଏ କହୁଛି, ଶୁଣ। କେତେ ଲୋକ ଅଛନ୍ତି, ସେମାନେ ଅନ୍ୟମାନଙ୍କ ଘର ଭାଙ୍ଗିବାକୁ ତାଙ୍କୁ ଭାରି ଭଲ ଲାଗେ। ତୁମ ଘରେ ଭଲରେ ଚଳୁଥିବ ତ ତାଙ୍କ ଦିହରେ ଜମା ଯିବନି। ସେ ଚାରିପଟେ ଖାଲି ବୁଲୁଥିବେ ତୁମ ଘର କେମିତି ଭାଙ୍ଗିବାକୁ। ଶାଶୁ କଥା ନେଇ ବୋହୂ ଆଗରେ, ବୋହୂ କଥା ନେଇ ଶାଶୁ ଆଗରେ, ମା' କଥା ନେଇ ଝିଅ ଆଗରେ, ଝିଅ କଥା ନେଇ ପୁଅ ଆଗରେ, ଏମିତି ସମସ୍ତିଙ୍କ ଆଗରେ କହି କହି ସମସ୍ତିଙ୍କ ମୁଣ୍ଡକୁ ଖରାପ କରିକି ତୁମ ଘରେ ଗୋଟେ ମହାଭାରତ ସୃଷ୍ଟି କରିଦେବେ। କିନ୍ତୁ ସେଇ ଜାଗାରେ ତୁମେ କେବେ ହେଲେ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିବନି। ତୁମେ ଜାଣୁଛ ଏଇ ଲୋକମାନେ ମୋ ଘର ଭାଙ୍ଗୁଛନ୍ତି, ଫେର୍ ବି ତୁମେ ଚୁପଚାପେ। ଭାଙ୍ଗି ତ ଗଲାଣି, ତାଙ୍କର ଚୁଗୁଲି ମେଳିରେ ତୁମ ଘର ତ ଭାଙ୍ଗିଗଲାଣି, କିନ୍ତୁ ତୁମେ ସେଇ ଜିନିଷକୁ ଭଗବାନଙ୍କ ଉପରେ ବିଶ୍ୱାସ କରି, ଭରସା କରି, ଧୈର୍ଯ୍ୟର ସହିତ ଚୁପଚାପ ବସ। ପ୍ରତିଶୋଧ ନେବାକୁ କେବେ ହେଲେ ଯାଅନି। ସମୟ ଆସିବ, ଦିନେ ତମରି ଆଖି ଦେଖିବ, ବୁଲି ବାଲିକିରି ସେଇ ଜିନିଷ ଗୁଡ଼ାକ ତାଙ୍କରି ଘରେ ଆରମ୍ଭ ହେବ। କିନ୍ତୁ ସେତେବେଳକୁ ତମ ପରିବାର ଠିକ୍ ହୋଇଯାଇଥିବ, କିନ୍ତୁ ତାଙ୍କ ପରିବାରରେ ଯେଉଁ ରାମଲୀଳା ଲାଗିବ, ମହାଭାରତ ଲାଗିବ, ତମେ ସେତିକିବେଳେ ଖାଲି ଦେଖିବ। ଦେଖ, ମୁଁ ଗୋଟେ ସୁନ୍ଦର କଥାଟିଏ କହୁଛି, ଉଦାହରଣ ଦେଇକି ଗୋଟେ ସୁନ୍ଦର କଥାଟିଏ କହୁଛି। ତମେ ଏମିତି ବୁଲୁ ବୁଲୁ ଦେଖିବ ଗୋଟିଏ ଗଛରେ ଗୋଟିଏ ଭଲ ପାଚଲା ଆମ୍ବଟିଏ ଫଳିଛି। କିଏ ଦେଖିଲା ଆମ୍ବଟିକି? ତମ ଆଖି ଦେଖିଲା, ଭଲ ପାଚଲା ଆମ୍ବଟିଏ ଫଳିଛି। ଆଖି ଅରଡ଼ ଦେଲା କାହାକୁ? ହାତକୁ, ଏ ପାଦକୁ। କହିଲା, ଯା ସେଠୁ ଆମ୍ବଟା ଆଣିବୁ। ପାଦ ଚାଲି ଚାଲି ଗଲା। ପାଦ ତ ଯାଇକି ଆମ୍ବଟାକୁ ତୋଳି ପାରିବନି ନା। ପାଦ ଅରଡ଼ ଦେଲା ହାତକୁ, ତୁ ଯା, ଆମ୍ବଟାକୁ ତୋଳେ। ଆମ୍ବ ହାତ କ'ଣ କଲା? ଟେକା ମାରି ସେ ଆମ୍ବଟିକୁ ଝଡ଼େଇଲା। ହାତ ତ ଆଉ ଆମ୍ବ ଖାଇବନି, ପାଟି ଖାଇବ। ଆମ୍ବଟିକି କ'ଣ କଲା? ନେଇକି ପାଟିରେ ପୂରେଇଲା। ପାଟି କ'ଣ ଆମ୍ବଟାକୁ ଖାଇକି ହଜମ କରିପାରିବ ନା ପାଟିରେ ଚାପିକି ରଖିପାରିବ କି? ସିଏ କ'ଣ କଲା ନା ପେଟକୁ ଛାଡ଼ିଦେଲା। ଠିକ୍ ସେଇ ସମୟରେ ଆମ୍ବ ଗଛର ମାଲିକ ଦେଖିଦେଲା, ଏଇ ଲୋକଟି ଆମ୍ବ ନେଇକି ଯାଉଛି। ସିଏ କ'ଣ କଲା ନା ସିଆଡ଼ୁ ଆସିଲା, ତା ମୁଣ୍ଡକୁ ଲୁଆଇକି ଦୁଲୁ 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 ବିଧା ବିଧା କିରି ସେକି ଦେଇ ଗଲା। ଯେତେବେଳେ ମାଡ଼ଟା ଖାଇଲା, ତା ଆଖିରୁ ଲୁହ ଝରିଲା। ମୁଁ କାହିଁକି ଏକଥା କହୁଛି କି? ପାଦ ଦୋଷ କରିଛି, ହାତ ଦୋଷ କରିଛି, ପାଟି ଦୋଷ କରିଛି, ଆଖି ଦୋଷ କରିଛି, ପିଠି କିଛି ଦୋଷ କରିନି। ମାଡ଼ଟା କିଏ ଖାଇଲା? ପିଠି ଖାଇଲା। ପ୍ରଥମେ କିଏ ଦେଖିଥିଲା ଆମ୍ବ? ଆଖି ଦେଖିଥିଲା। ବୁଲି ବାଲିକି ଆସିକି ସେ ଆଖିଠି ପହଞ୍ଚିଲା। ପିଠି ସିନା ମାଡ଼ ଖାଇଲା, ଝରିଲା ଲୁହ କେଉଁଠୁ? ଆଖିରୁ। ଆଖି ସର୍ବପ୍ରଥମେ ଦେଖିଥିଲା, ତେଣୁ ଆଖିକି କଷ୍ଟ ହେଲା, ତା ଆଖିରୁ ଲୁହ ଝରିଲା। ପିଠି ଦେଖିକିରି ମଜା ନେଲା। ଠିକ୍ ସେମିତି ତମକୁ ଯିଏ ଦୁଃଖ ଦେଉଛି, ଯନ୍ତ୍ରଣା ଦେଉଛି, ତମ ପରିବାର ଭାଙ୍ଗୁଛି, ତମେ ଚୁପଚାପ ଦେଖ। ଦେଖିବ ତାର ତିନି ଗୁଣ, ତିନି ଡବଲ ହେଇକି ତାଙ୍କ ଘର ମାନଙ୍କରେ ସେଇ ଜିନିଷ ହବ। ପିଠି ଯେମିତି ମଜା ଦେଖୁଥିଲା, ତମେ ହେମିତି ବସିକି ମଜା ଦେଖିବ। କଥାଟି କେମିତି ଲାଗିଲା ମୋତେ ଜଣେଇବେ। ହେଲା, ଜୟ ଜଗନ୍ନାଥ।